ନମସ୍କାର, ମୁଁ ସାଗର। ଆପଣ ଦେଖୁଛନ୍ତି ସାଗର କୁଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦିନମାନଙ୍କରେ ଗୋଟେ ଗୋଟେ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁଙ୍କର ପରିଚୟ ଦେବା ପାଇଁ କିଏ ମୋତେ କ'ଣ କହିବ ବୋଲି ମାନେ ପରିଚୟ ଦିଅନ୍ତି ନାହିଁ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ପରିଚୟ ଦେବା ପାଇଁ ଆମେ ଭୟ କରିବା ନାହିଁ କି ଆମେ ଲଜ୍ଜା ମଧ୍ୟ କରିବା ନାହିଁ। କ'ଣ ପାଇଁ ଆମେମାନେ ଲଜ୍ଜା କରିବା? ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ପ୍ରେମ କରିଛନ୍ତି, ଆମମାନଙ୍କ ନିମନ୍ତେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପାପ ପାଇଁ ସେ ପୃଥିବୀକୁ ଆସିଲେ। ସମସ୍ତ ମାନବ ଜାତିକୁ ସେ ପ୍ରେମ କଲେ ଆଉ ସେ ମନୁଷ୍ୟ ରୂପରେ ଆସିଲେ ଆଉ ସବୁ ମାନବ ଜାତି ପାଇଁ ସେ କ୍ରୁଶରେ ନିଜର ପ୍ରାଣକୁ ବଳିଦାନ ଦେଲେ। ତାହାଙ୍କର ସେ କ୍ରୁଶ ମୃତ୍ୟୁ ଦ୍ୱାରା ସମସ୍ତେ ପାପରୁ ମୁକ୍ତି ପାଇଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପାଇବ। ସତ୍ୟ ବିଷୟକୁ ଆମେମାନେ ଆଉ ପ୍ରଚାର କରିବା ପାଇଁ ଆମେ ନ କିଛି ନ ଭାବି ଆମେ ସମସ୍ତଙ୍କ ନିକଟରେ ସେ ପ୍ରଭୁଙ୍କର ସତ୍ୟ ବିଷୟକୁ ଆମେ ପ୍ରଚାର କରିବା ଦରକାର। ହେଲେ ଯାଇ ଆଉ ଏ ପୃଥିବୀରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସେ ସତ୍ୟ ଜୀବିତ ପରମେଶ୍ୱରଙ୍କର ଆଉ ସେ ସତ୍ୟ ପ୍ରେମକୁ ସମସ୍ତେ ଜାଣିପାରିବେ। ସେଥିପାଇଁ ଲୋକଲିଖିତ ସୁସମାଚାର 8 ପର୍ବର 16 ପଦ ଆଉ 17 ପଦରେ ଲେଖାଯାଇଛି, କାରଣ ଯାହା ଯେ କେହି ପ୍ରଦୀପ ଜାଳି ପାତ୍ର ଦ୍ୱାରା ତାହା ଘୋଡ଼ାଇ ରଖେ ନାହିଁ କିମ୍ବା ଖଟ ତଳେ ରଖେ ନାହିଁ, ମାତ୍ର ଦୀପରଖା ଉପରେ ରଖେ, ଯେପରି ପ୍ରବେଶ କରୁଥିବା ଲୋକମାନେ ଆଲୋକ ଦେଖିପାରନ୍ତି। କାରଣ ଯାହା ପ୍ରକାଶିତ ନ ହେବ, ଏହିପରି ଗୁପ୍ତ ବିଷୟ କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ପାଇଁ ପ୍ରଭୁଙ୍କର ସୁସମାଚାର ଲୋକମାନଙ୍କୁ କହିବା ପାଇଁ, ବାକ୍ୟ କହିବା ପାଇଁ ଆମମାନେ ଭୟ କରିବା, ଲାଜ କରିବା? ଆମେ ପ୍ରଭୁ ଯୀଶୁଙ୍କର ସେ ସତ୍ୟ ବିଷୟକୁ ଆମେ ଲୋକମାନଙ୍କ ନିକଟରେ ଆମେ ପ୍ରଚାର କରିବାର ଉଚିତ। ହେଲେ ଯାଇକରି ସମସ୍ତେ ସତ୍ୟ ବିଷୟକୁ ଜାଣିପାରିବେ ଆଉ ପାପରୁ ମୁକ୍ତି ପାଇପାରିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟ ପରମେଶ୍ୱର ବୋଲି ସମସ୍ତେ ଜାଣିପାରିବେ। ଆଜିର ଭିଡ଼ିଓରେ ଆଉ ଆପଣ କ'ଣ କହିବାକୁ ଚାହାନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ପୁଣି ଥରେ ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ନମସ୍କାର।